ଇଲେକ୍ସନ। ନମସ୍କାର, ମୁଁ ହେଉଛି ଏଫଏଲସି ସ୍ୱିଚ୍ ଗର୍ର ଲାଇନମ୍ୟାନ ଦିଲୀପ କୁମାର ବିଶ୍ୱାଳ, ଆଉ ମୋର ସହଯୋଗୀ ହେଉଛନ୍ତି ବଳରାମ ବାବୁ। ଆଜି ଆମେ ଆସିଛେ ଏଠି ଗୋଟେ ଜିନିଷ ଦେଖିବା ଯେଉଁଟାକି ସେଫ୍ଟି ଟୁଲ୍ସ ଭାବରେ ୟୁଜ୍ କରୁଛେ, ବେସିକାଲି କେବୁଲ ଉପରେ। ଆମର ଯେଉଁ ଗୋଟେ କେବୁଲ ଅଛି, କେବୁଲ ଆମର ପଞ୍ଚର ବା କେବୁଲ ଫଲ୍ଟ ଆଇଡେଣ୍ଟିଫିକେସନ ସରିଲା ପରେ କେବୁଲ ଯେଉଁ ଗୋଟେ କାମ ହେଉଛି, ତା ପୂର୍ବରୁ ଆମର ଯେଉଁ ଜଏଣ୍ଟର ମାନେ ଅଛନ୍ତି ଡାଇରେକ୍ଟ ଯାଇକି ହାକ୍ସରେ କାଟୁଛନ୍ତି, ଯାହାଦ୍ୱାରା କି ଯଦି ସେଥିରେ କିଛି ସପ୍ଲାଏ ଥାଏ ତାହେଲେ ଇଞ୍ଜୋର ହେବାର ବହୁତ ଚାନ୍ସେସ୍ ଅଛି। ତାକୁ ଆଭଏଡ୍ କରିବା ପାଇଁ, ସେଥିରୁ ଦୂରରେ ରହିବା ପାଇଁ କେବୁଲ ପଙ୍କ୍ଚର୍ ଟୁଲ୍ସଟା ଆମେ ୟୁଜ୍ କରିବା, ଯେଉଁଟାକି କେବୁଲ ସ୍ପାଇକିଂ ଟୁଲ୍ ଭାବରେ ଆମେ କହୁଛେ। ତ ସ୍ପାଇକିଂ ଟୁଲ୍ଟାକୁ କେମିତି ୟୁଜ୍ କରିବା ସେଇଟା ତ ଜାଣିବା, ତା ପୂର୍ବରୁ ଏଇଟାର ବ୍ୟବହାର କଲେ କ'ଣ ଆମେ ବିପଦରୁ ମୁକ୍ତି ପାଇପାରିବା। ଯେମିତିକି କେବୁଲ ଗୁଡ଼ାକରେ ଲାଇଟ୍ ଥିଲେ, ଆମର ଯଦି କେବୁଲ କାଟିବା ଦ୍ୱାରା ଇଞ୍ଜୋର, ଜଏଣ୍ଟର ମାନେ ଯେଉଁ ଡାଇରେକ୍ଟ ହ୍ୟାକ୍ସରେ କାଟୁଛନ୍ତି ସେଥିରେ ଇଞ୍ଜୋର ନ ହେବା ପାଇଁ, ତ କେବୁଲ ସ୍ପାଇକିଂ ଟୁଲ୍ସଟା ୟୁଜ୍ କରିବା, ଯେଉଁଟାକି କେବୁଲ ପଙ୍କ୍ଚର୍ କରିବା ପାଇଁ। ତ ଏଇଟା କେମିତି ୟୁଜ୍ କରୁଛେ ସେଇଟା ଆଜି ଆମେ ଡେମନଷ୍ଟ୍ରେସନ୍ କରିକି ଦେଖିବା, ଯାହାଦ୍ୱାରା କି ଆପଣ ଆମର ଯେଉଁ ଫିଲ୍ଡରେ କାମ କରୁଛନ୍ତି ସେମାନେ କେମିତି ଏଇଟାକୁ ବ୍ୟବହାର କରିପାରିବେ। କେବୁଲ ସ୍ପାଇକିଂ ଟୁଲ୍ସରେ କ'ଣ କ'ଣ ଜିନିଷ ରହିଛି ସେଥିରେ ଜାଣିନେବା। ଏଇଟା ହେଲା କେବୁଲ ସ୍ପାଇକିଂ ଗନ୍, ଯେଉଁଥିରେ କି ଭିତରେ ଦେଖନ୍ତୁ ସ୍ପାଇକିଂ କରିବା ପାଇଁ, କେବୁଲକୁ ପଙ୍କ୍ଚର୍ କରିବା ପାଇଁ ଗୋଟେ ନାଇଫ୍ ଅଛି। ଆଉ ଏଇଟା ହେଲା ଆପଣଙ୍କର କେବୁଲ ଗନ୍ଟାକୁ କେବୁଲ ହାଇଡ୍ରୋଲିକ ପମ୍ପ, ଯାହାଦ୍ୱାରା କି ଆମେ ପମ୍ପିଂ କରିବା। ଆଉ ଏଇଟା ପ୍ରେସର ଗେଜ୍, ଏଇଟାକୁ ଆପଣ ଏଇଠି ହିଁ ଲାଗିବ। ଆଉ କେବୁଲ ଯେଉଁ ସ୍ପାଇକିଂ ଗନ୍ ରହିଛି, ତାର ଯେତେବେଳେ ଅପ୍ ଡିରେକ୍ସନ୍ ଆଉ ଡାଉନ୍ ଡିରେକ୍ସନ୍ ମଧ୍ୟ ତଳକୁ ଆଉ ଉପରକୁ କରିବାକୁ ହେଲେ ଏଇଟାକୁ ଆପଣଙ୍କୁ ଅପରେଟ୍ କରିବାକୁ ପଡ଼ିବ। ତ ସେଇଟା ଆଗେ ଆମେ ପରେ ଦେଖିବା। ତାପରେ କେବୁଲ ସ୍ପାଇକିଂ ଗନ୍ରେ ଆପଣ ସେଫ୍ଟି ଦୃଷ୍ଟିରୁ ଆର୍ଥିଂ ଆମର ଲାଗିଛି, ଦେଖନ୍ତୁ ଗୋଟେ କପର, କପରର ବହୁତ ମୋଟା, ଦେଖନ୍ତୁ କପର ୱେୟାର ଲାଗିଛି, ଯେଉଁଟା କି ସେଫ୍ଟି ପାଇଁ ଯେତେବେଳେ ଚାର୍ଜ ବି ସେଥିରେ ଥିବ ତ ସେ ଡିସଚାର୍ଜ କରିବା ପାଇଁ, ଫାୟାରିଂକୁ ବହୁତ କମ୍ କରିବା ପାଇଁ ତା ଆର୍ଥିଂ ସହିତ କନେକ୍ଟ କରାଯାଇଛି। ସେଇ ବିଷୟରେ ଏଠି ଶିଖିବା ପୂର୍ବରୁ ଗୋଟେ ଜିନିଷ କହୁଛି, ଏଇଟା ବର୍ତ୍ତମାନ ଡେମନଷ୍ଟ୍ରେସନ୍ ହେଉଛି, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଆପଣ ଫିଲ୍ଡରେ କାମ କରିବେ ସେତେବେଳେ ନିଜର ପିପି କିଟ୍କୁ ଧ୍ୟାନ ଦେବେ, ଯେମିତି ଆପଣ ସୁରକ୍ଷିତ ରହିବେ ସେଇଭଳି ଦେଖନ୍ତୁ। ଆପଣଙ୍କର ସେଫ୍ଟି ସୁ ହୋଇଥିବା ଦରକାର, ହାତରେ ଗ୍ଲୋଭ୍ସ ଥିବା ଦରକାର, ଆଉ ହେଲମେଟ୍ ପିନ୍ଧିବା ଦରକାର। ଏଇ ଜିନିଷ ଆପଣଙ୍କୁ ଟିକେ ପିପି କିଟ୍ ହିସାବରେ ଆପଣ ସେଫ୍ଟି ଦୃଷ୍ଟିରୁ ଏଇ ଜିନିଷ ଗୁଡ଼ାକ ପିନ୍ଧିବା ନିହାତି ଦରକାର। ତ ତା ପୂର୍ବରୁ ଏଇ ଯେଉଁ ଜିନିଷ ପିନ୍ଧି ସାରିଲା ପରେ କେମିତି ଆମେ କନେକ୍ସନ୍ କରିବା, ଆଉ କେମିତି ଆମେ ସ୍ପାଇକିଂ ଟୁଲ୍ସଟାକୁ ବ୍ୟବହାର କରିବା, ତାକୁ କରିବା ପାଇଁ ମୋର ସହଯୋଗୀ ବଳରାମ ଭାଇକୁ ମୁଁ ଡାକୁଛି, ସିଏ ମୋତେ ସହଯୋଗ କରିବେ। କେବୁଲ ସ୍ପାଇକିଂ ଟୁଲ୍ ଲଗାଇବା ବେଳେ ଆମେ ଦେଖିବା ଯେ କେବୁଲଟା ଆମର ପୁରା ଲମ୍ବା ଭାବରେ ପଡ଼ିଥାଏ। ଏଠି ସିନା ଆମେ ଡେମୋ କରୁଛେ ବୋଲି କଟ୍ପିସ୍ ଅଛି, କିନ୍ତୁ କେବୁଲ ପ୍ରକୃତରେ ଲମ୍ବା ଭାବରେ ଥାଏ। ତା ଭିତରେ ଏ କେବୁଲ ସ୍ପାଇକିଂ ଟୁଲ୍ସଟା କେମିତି ଲଗାଇବା, ସେଇଟା ଲଗାଇବା ପୂର୍ବରୁ କେବୁଲଟାକୁ ଦୁଇ ଜଣ କିମ୍ବା ଜଣେ ତାକୁ କେବୁଲଟାକୁ ଉଠେଇକି ରଖିବା, ଯେମିତିକି କେବୁଲଟା ଏଇ ଭାବରେ ଉଠିକି ରହିବ। ତା ଭିତରେ ଏ ଯେଉଁ ସ୍ପାଇକିଂ ଟୁଲ୍ସର ଯେଉଁଟା ଷ୍ଟାଣ୍ଡ ଅଛି ତା ଭିତରେ ଏଇଟାକୁ ପୁରେଇବା, ଯେମିତି ଏ କେବୁଲଟା ରହିଛି, ଦେଖନ୍ତୁ ଏ କେବୁଲଟା ହେଉଛି 3 core 400 କେବୁଲ, ତ ମ୍ୟାକ୍ସିମମ୍ ସାଇଜ୍ ହେଉଛି 400 କେବୁଲ, ଯେଉଁଟାକି 3 core 8 ଯେତେ ସାଇଜ୍ ଆସିଲେ ବି କମ୍ ଆସିବ, କିନ୍ତୁ ଏଇଟା ମ୍ୟାକ୍ସିମମ୍ ସାଇଜ୍। ତ କେବୁଲଟା ଏଇ ଭାବରେ ରହିଲା ପରେ ତାପରେ କେବୁଲର ଆମର ଯେଉଁ ସ୍ପାଇକିଂ ଟୁଲ୍ସର ଟପ୍ଟା ବନ୍ଟା ତାକୁ ତା ଉପରେ ମାଉଣ୍ଟିଂ କରିବା ବା ତା ଉପରେ ରଖିବା। ନଜର କରିବେ ଦୁଇଟା ୱାସର ଅଛି, ଷ୍ଟାଣ୍ଡ ଷ୍ଟାଣ୍ଡ।
କରିବେ ଯେମିତିକି ଉପରେ ନଜର କରିବେ କି ଏ ଯେଉଁ ୱାସର ଦୁଇଟା ଅଛି ସେଇଟାକ ସେ ୱାସର ଦୁଇଟାକ ପୁରା ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସିବା ଦରକାର ଯେଉଁ ଫାଇନ୍ ନଟ୍ ଅଛି ତ ଫାଇନ୍ ନଟ୍ ତଳେ ରହିବା ଦରକାର ଦେଖନ୍ତୁ ଠିକ୍ ଭାବରେ ଫାଇନ୍ ନଟ୍ ଉପରେ ରହିଲା ଆଉ ଫାଇନ୍ ନଟ୍କୁ ଟାଇଟ୍ କରିବା ଏଇଭଳି ଭାବରେ ଟାଇଟ୍ ହେଇଗଲା ପରେ ଆମର ଯେଉଁ ରହିଛି ହାଇଡ୍ରୋଲିକ୍ ପମ୍ପ ତାର ଦୁଇଟି ପାଇପ୍ ଅଛି ଗୋଟେ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ ଅଛି ସେଇଟାକୁ ଯେମିତି ଆପଣଙ୍କ ଟାଇଟ୍ କରିବେ ଯେମିତି ଏୟାର ଯେମିତି ପାସ୍ ନ କରେ ପୁରା ଭଲସେ ଟାଇଟ୍ କରିବେ ଯାହାଦ୍ୱାରା କି ଆ ମାଧ୍ୟମରେ ହିଁ ଅଏଲ୍ ଯାଇଥାଏ ଯେଉଁଟାକି ପ୍ରେସର୍ ସୃଷ୍ଟି କରି ସେ ଯେଉଁ ନାଇଫ୍ଟା ରହିଛି ସେ ନାଇଫ୍କୁ ହିଁ ସବୁବେଳେ ନଜର କରିବି ଯେଉଁ ଆଉଥରେ ଲାଗୁଛି ବହୁତ ଗୁଡ଼ାଏ ସ୍ୟାଣ୍ଡ ବି ପଶିଯାଉଛି ସେ ସ୍ୟାଣ୍ଡକୁ ଯେମିତି ଆଭଏଡ୍ କରିବାକୁ ପଡ଼ିବ କାହିଁକି ନା ସେ ସ୍ୟାଣ୍ଡ ଗୁଡ଼ା ରହିଲେ ହିଁ ସେପଟେ ଅଏଲ୍ ଗୁଡ଼ାକ ପୁଣି ବାହାରିକି ପଳେଇ ଆସିବ ଯେଉଁଟା ବାଲୁ ରହୁଛି ବାଲୁକୁ ଫୁଟେଇବାକୁ ପଡ଼ିବ ଏଇଟା କନେକ୍ସନ୍ ହେଇଗଲା ତାପରେ ଏଇଟା ଦେଖନ୍ତୁ ତା ପୂର୍ବରେ ଏଇ ଯେଉଁ ଦେଖୁଛନ୍ତି ସ୍ପାଇକିଂ କନ୍ କେମିତି ଲାଗିଲା ତା ସହିତ ସେଫ୍ଟି ପାଇଁ ଆର୍ଥିଂ ବି ଲାଗିଛି ଦେଖିପାରିବେ ଆପଣ ଆଉ ପୂର୍ବରୁ ଆମେ ହାଇଡ୍ରୋଲିକ୍ ପାଇପ୍ ଆମର ଯେଉଁଟାକ ହାଇଡ୍ରୋଲିକ୍ ପମ୍ପ ସହିତ କନେକ୍ଟ କରିଦେଇଛୁ ତ ଏଇଟା ହେଉଛି ଆମର ହାଇଡ୍ରୋଲିକ୍ ପମ୍ପ ସେଥିରେ ଗୋଟେ ପ୍ରେସର୍ ଗେଜ୍ ଲାଗେ ଯେଉଁଟାକି ଆପଣ ଦେଖିପାରିବେ ଅଲଗା ଅଛି ତ ଏଇଟାକୁ ଆମେ ପ୍ରେସର୍ ଗେଜ୍ ଏଠି ଲଗାଇବା ଆମେ କେତେ ପ୍ରେସର୍ରେ ସେଇଟା ପୁଟେବୁଲ୍ କଣ୍ଟ୍ରୋଲ୍ ହେଉଛି ସେଇଟାକୁ ଆମେ ଦେଖିବା ସେଥିରେ ହାଇଡ୍ରୋଲିକ୍ ପମ୍ପ ସହିତ ଆମର ହାଇଡ୍ରୋଲିକ୍ ଯେଉଁ ପମ୍ପ ସହିତ ଆମର ସ୍ପାଇକିଂ ଟୁଲ୍ କନେକ୍ଟ ହେଇସାରିଲାଣି ତ ଏଇ ଯେଉଁ ଏଇ ସ୍ପାଇକିଂ ଟୁଲ୍ସ ହାଇଡ୍ରୋଲିକ୍ ପମ୍ପ ଭିତରେ ଯେତିକି ଲମ୍ବାର ପାଇପ୍ ରହୁଛି ମିନିମମ୍ ତ ସେତିକି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ନିଜ ସେଫ୍ଟି ଦୃଷ୍ଟିରୁ ତ ସେତିକି ଦୂରରୁ ଆମେ ଏ ହାଇଡ୍ରୋଲିକ୍ ପମ୍ପକୁ ଅପରେଟ୍ କରିବା ଅପରେଟ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଏଇଟା ଯେଉଁ ସାଇଡ଼୍ରେ ଗୋଟେ ଲିବର୍ ଦେଖୁଛନ୍ତି ଏଇ ଲିବର୍ର କାମ ହେଲା ଯେଉଁ ସ୍ପାଇକିଂ ଟୁଲ୍ସର ଗନ୍ର ଯେଉଁ ନାଇଫ୍ ରହିଛି ଏଇଟା ଏପଟକୁ ରଖିଲେ ତ ଗନ୍ର ନାଇଫ୍ଟା ତଳକୁ ଯିବ ଆଉ ଯେତେବେଳେ ପଙ୍କ୍ଚର୍ ହେଇସାରିବ କେବୁଲ୍ ଏଇଟାକୁ ଆପଣ ଏପଟକୁ ରଖିଲେ ଯେଉଁ ସ୍ପାଇକିଂ ଟୁଲ୍ସର ଗନ୍ର ଯେଉଁ ନାଇଫ୍ଟା ଅଛି ସେଇଟା ଉପରକୁ ଉଠିବ ତ ଏବେ ଆମେ ଅପରେଟ୍ କରିବା ଏଠୁ ଅପରେଟ୍ କଲେ ସେଠି କେମିତି ସ୍ପାଇକିଂ ଟୁଲ୍ସର ନାଇଫ୍ଟା ତଳକୁ ଯାଉଛି ସେଇଟା ବି ଆପଣ ଦେଖିପାରିବେ ତ ମୁଁ ଏଠି ଅପରେଟ୍ କରୁଛି ଏଠି ବି ଆପଣ ଗେଜ୍ ବି ଦେଖିପାରିବେ ସାର୍ ଏଠି ଦେଖନ୍ତୁ ଆପଣ ଏଠି ଗେଜ୍ ମିଟର ଯେଉଁ ଲାଗିଛି କେତେ ପ୍ରେସର ଦେଉଛେ ଦେଖନ୍ତୁ ଏକ ତାର ଯେଉଁ ସୁଇ ଅଛି ବା କଣ୍ଟା ଅଛି ସେ କିଭଳି ଭାବରେ ଉପରକୁ ଉଠୁଛି ଏଇଟା ଦେଖିପାରିବେ ତ ଦେଖନ୍ତୁ ଏଠି ହାଇଡ୍ରୋଲିକ୍ ପମ୍ପରେ ଆମ ବଳରାମ ବାବୁ ଅପରେଟ୍ କରୁଛନ୍ତି ତ ଅପରେଟ୍ କଲାବେଳେ ଦେଖନ୍ତୁ ଏଠି ଯେଉଁ ଭାବରେ ପ୍ରେସର ଗେଜ୍ ବଢ଼ୁଛି ସେହି ଭାବରେ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ସ୍ପାଇକିଂ ଗନ୍ର ଯେଉଁ ନାଇଫ୍ ଅଛି ଏଇ ଦେଖନ୍ତୁ ରେଟ୍ଟା କିଭଳି ଭାବରେ ତଳକୁ ସେ ଯାଉଛି ମାର୍କ କରିପାରୁଥିବେ ଧୀରେ ଧୀରେ ସେ ତଳକୁ ଯାଉଛି ତଳକୁ ଯିବା ଦ୍ୱାରା ଏଇ କେବୁଲ୍ ଯେଉଁ ଟୋଟାଲ୍ ଅଛି ତା ଭିତରେ ଏଇଟା ପଙ୍କ୍ଚର୍ କରିକି ହୋଲ୍ କରିକି ଧୀରେ ଧୀରେ ଯାଉଛି ଯାହାଦ୍ୱାରା କି ଯେଉଁ ତିନିଟା କୋର୍ ଅଛି ଏ ତିନିଟା କୋର୍ରେ ଯଦି କିଛି ସପ୍ଲାଇ ଥିବ ତାହେଲେ ଏଇ ଇନ୍ସୁଲେସନ୍ ଆଉ ଯେଉଁ ଆପଣଙ୍କର ରହୁଛି ଆର୍ମର୍ ଆକୁ ହୋଲ୍ କରିକି ଇଏ ତା ଦେହରେ ଟଚ୍ ହେଲେ
जदि किसी सप्लाई जीव भी जहाँ थी ये आर्थिंग द्वारा से फायरिंग होठ आपर सेफ्टी मिल पार जोद्वारा कि आप इंजोर न होबेनि। तो ये आप देखु स्पाइकिंग गन रो आप रेड मार्क अच्छे पूरा तल को पल आप जापर जो बर्तमान केबुलटा बर्तमान पंचर हो सारा। तो यहीटा को आम केमी बाहर करवा तो यू केमी जीव तापर केबुल केबुल स्टाण सह केबुल गा केमी बाहर कर तो यहाँ उपरू कले ही बाहर से आम बर्तमान हाइड्रोलिक पंप पाक जाटा उपरको उठ देखो आप प्रेसर गेज्रे आप देखिपारे के प्रेसर एवं लोड होमर जो हाइड्रोलिक पंप्रे आम रिलीज करवा। तो रिलीज करने ये जो देखुन सैड्रे गोटे लिवर अच्छी से आप उठे देखो यहाँ तल को पलैला तार कंटा पूरा तल को पलैला जोटा कि ये पचास उपर था बर्तमान तल को पलैला बर्तमान आपणकर जो प्रेसर था यहाँ रिलीज हो गला बर्तमान से जो रेड कलर रार्कटा देखे से कमी धीरे धीरे उपरक जा। तो यू ही अपरेट कले पुणी हाइड्रोलिक पंप्रेटा उपरक जीव। तो एबे आम देखा से प्रेसर केमी रिलीज है से जो आपणकर नाइफ्टा अच्छी से उठ कौन बलराम बाबू को हाइड्रोलिक पंपटा अपरेट करेंगे बलराम करूँ देखो ये गेज आपर धीरे धीरे जमी आपण कटिंग कला बेल बढ़ुला एवं भी प्रेसर पुणी बढ़ुची ये प्रेसर बढ़ुची। तो यहाँ आपण गोटे थर जमी इन है कि प्रेसर आउट होता सेमती एथेर इन होतान एथर आउट हो प्रेसर देखो ये रेडटा धीरे धीरे जोटा तलूला बर्तमान से पूरा संपूर्ण भाव उपरको पलैला जहाद्वारा कि नाइफ्टा जो केबुल भितर पंचर होता सी आबुल पंचर अवस्था ना एवं आम स्टाण को फ्लाइंग बटरफ्लाई नट दीटा खोलें आपंकर संपूर्ण भाव में स्टाण भी बाहर पार कौन बलराम बाबू की सहयोग करने देखो ये जगह होल हो। तो या द्वारा कौन होनिटा को कोर भितर सॉर्ट हो। तो देखिए देखो ये आप पंचर है तो स्पाइकिंग गन द्वारा आम चेष्टा करवा गोटे केबुल को दी थर तो पंचर करवाई कारण आपणकर केतोटा केबुल अच्छी जो थ्री कोर केबुल तो गोटे थर पंचर हेले दुईटा कोर रे बाजे आउ गोटे कोर काले बाजि नथिबो तो पंचर हो न तो से चेष्टा करवा दी थर करवाईटा हूँ आम पर बहुत निरापद। तो ये से भाव में सेम प्रोसेस हिसाब से तो स्टाण टा को आप पचुक कि आग को देवे जहाद्वारा आउ थ तृतीय थर आप सेम प्रोसीजर जमी प्रथम थर कर तो सेम प्रोसीजर हिसाब से आमर एटा डिफ्यूजल तरफ डिफ्यूजल पक्षर एटा बहुत गुड़े महत्वपूर्ण पदक्षेप जोड़ा कि आम केबुल कम करूचे पूर्व आम ये सेफ्टीटा जोड़ा अच्छी पदक्षेप निहाती ने दरकार आईटा भविष्य में यहाँ आम कम लगे आम या उपयोग करूचे आगे।